ସମସ୍ତଙ୍କୁ ମୋର ଜୁହାର। ତ ବଡ଼ୁର ଅଲରେଡ଼ି ଭିଡ଼ିଓ ମାନେ ସବୁ ମୁଇଁ ପୋଷ୍ଟ କରି ସାରିଲିନ। ଗୁଆ ନିମନ୍ତ୍ରଣର, ହଳଦୀର, ମାଟି ପକା, ଚାରକର୍ମ ସବୁ। ତ ଏଇଟା ବଡ଼ୁ ଦିନର ଭିଡ଼ିଓ ଏ। ତ ସକାଳୁ ସକାଳୁ ପୂଜା ପାଠ ସବୁ ଷ୍ଟାର୍ଟ ହେଇଯାଇଥିଲା। ଆଉ ଇହାଦେ ମୁଇଁ ଯେନ୍ ଜିନିଷଟା ଦେଖଉଛେ ଏଇଟା ଥିଲା ଯେତେବେଳେ ଚିରାଗର ବାଲ ପକାବାର ଟାଇମ୍ ଆସି ଯାଇଥିଲାନ। ତ ପଣ୍ଡିତଙ୍କର ବତାବାର ହିସାବରେ ଗଇଁ ସବୁ କରୁଥିଲେ ଇନୁ। ତ 3 ଭାଗ କରି ମାନେ ଏଇଟା କରୁଥିଲେ ଇନୁ ବିଧିଟା ଦେଖି ପାରୁଥିବେ। ଆଉ ସତରେ ତ ବାଲ ନାଇଁ ବେଦି ଉପରେ ମାନେ କାଟନ୍, କିନ୍ତୁ ଗୋଟେ ବିଧି ହିସାବେ ଏଇଟା କରାହଉଛେ। କୁଶର ଗୋଟେ ଥିଲା ସେଠି ଏଇଟା ମାନେ ବାଲ ଉପରେ ଲଗେଇକରି କାଟବାର ବାଗିର ମାନେ କରସନ୍। ଆଉ ଯେନ୍ ଯାହାର ବଡ଼ୁ ହେସି ମାନେ ସେ ପିଲାର ପିଉସୀ ନାନୀ ଯିଏ ଥିବେ କେହି ଜଣେ ସେ ବାଲ ପକାଲା ବେଲେ ସେଟାକେ ଛିନସନ୍। ଏଟା ବିଧି ଦିସି। ତ ବେଦି ଉପରେ ବିଧି ସାରିଲା ପରେ ସାଇଡ଼ରେ ଆସିକରି ଚିରାଗକେ ଇନୁ ଯେନ୍ ଥିଲେ ଭଣ୍ଡାରୀ ସେ ବାଲ କାଟୁଛନ୍ ଫାଇନାଲି। ଆଉ ଇଆଡ଼େ ଦେଖିପାରୁଥିବେ ସାଇଡ଼ରେ ସେ ବାଲ କାଟିକରି ସବୁ ବାଲ ପୁରା ମାନେ ହଟାବେ। ଆଉ ଫାଇନାଲି ଚିରାଗ ଆଜି ପୟତା ପିନ୍ଧିକରି ବ୍ରାହ୍ମଣ ହେବେ। ତ ଏଇଟା ସରିଲା ପରେ ଆମର ଷ୍ଟାର୍ଟ ହେଇଯାଇଥିଲା ଥାଲ ଧରା। ତାପରେ ଏଇଟା ଥିଲା ପୟତା ଦେବାର ଗୋଟେ ବିଧି। ଆଉ ସୂର୍ଯ୍ୟଙ୍କୁ ଯେନ୍ ଅର୍ଘ୍ୟ ଦେସନ୍ ହେଟା। ତ ହେଟା ପଣ୍ଡିତ ବତଉଥିଲେ ଆଉ ଚିରାଗ ତାଙ୍କର ମାମୁମାନଙ୍କ ସାଙ୍ଗେ ଇନୁ ସେ ଜିନିଷଟା କରୁଥିଲେ। ତାପରେ ତାର ପରେ ଆମର ହେବା ରୋଷାଣୀ। ତ ଏଇଟା ରୋଷାଣୀର ଭିଡ଼ିଓ ଅଛି ମାନେ ମୁଇଁ ଯେନ୍ଟା ଇହାଦେ ଦେଖଉଛେ ଇନୁ। ତ ରୋଷାଣୀରେ ଚିରାଗକେ ପୁରା ମାନେ ବରପିଲା ଏନ୍ତା ରେଡ଼ି କରାହେଇଥିଲା। ଇନୁ ଦେଖିପାରୁଥିବେ କେତେ କ୍ୟୁଟ୍ ଦିଶୁଥିଲେ ଚିରାଗ। ତ ମାମୁମାନଙ୍କ ସାଙ୍ଗେ ସେ ବାହାରି ପଡ଼ିଥିଲେ ରୋଷାଣୀ। ଆଉ ବି ବହୁତ ଜଣ ଥିଲେ। ତ ଗୋଟେ ମାମୁଁ ଛତା, ଗୋଟେ ମାମୁଁ ଯେନ୍ତା ଗୋଟେ ବ୍ରହ୍ମଚାରୀ ଘର ଛାଡ଼ିକରି ଯାଏସି ହେନ୍ତା ଗୋଟେ ବିଧି ହେସି ଇଟା। ତ ଫିର୍ ନିୟମ ହିସାବରେ କରାହେସି। ଫିର୍ କିଛି ବାଟ ଗଲା ପରେ ମାମୁଁମାନେ ମନେଇକରି ଫିରେଇ ଆନସନ୍। ତ ବ୍ରହ୍ମଚାରୀ ହେବାରକେ ନାଇଁ ପଡ଼େ। ତ ପୟତା ପିନ୍ଧାଲା ପରେ ଏଇଟା ଲାଷ୍ଟ ବିଧି, ବଡ଼ୁର ଲାଷ୍ଟ ବିଧି ହେସି। ଆଉ ବଡ଼ୁଟା ଆମର ମାନେ ବ୍ରାହ୍ମଣମାନଙ୍କର ଏନ୍ତା ଯେନ୍ତା ବିହାଘର ହେସି ପୁରା ବିହାଘର ବାଗିର ମାନେ ଅଧା ବିହାଘର ବାଗିର ପୁରା ଆଏ ବଡ଼ୁଟା ବି। ତ ଇନୁ ଦେଖୁନ୍ ସମସ୍ତେ ଫିରଲା ବେଲେ ନଚାଡ଼େଗା ସମସ୍ତଙ୍କ ଚାଲିଥିଲା ଏଇଟା। ଚିରାଗକେ ତାଙ୍କର ମାମୁଁ ତାଙ୍କର କାନ୍ଧେ ବସେଇକରି ନାଚିଥିଲେ। ସାଇଡ଼ରେ ଆଉ ବି ତାଙ୍କର ମାମୁଁମାନେ ସମସ୍ତେ ଠିଆ ହେଇକରି କିଏ ଗ୍ରୁପ୍ ଫଟୋ ମାନେ ଉଠଉଥିଲେ, କିଏ ଭିଡ଼ିଓ ବନଉଥିଲେ। ସମସ୍ତେ ମିଶିକରି ନଚାଡ଼େଗା ଗୋଟେ ଖୁସିର ମାହୋଲ ଥିଲା ଯେନ୍ତା ହେଲେ ବି। ଆଉ ମାନେ ଇଥିରେ ତ ମାଇମାନଙ୍କୁ ଯିବାର ଏଲାଉଡ଼ ନାଇଁ ଥାଏ। ତ ଯେନ୍ଟା ବି ଭିଡ଼ିଓ ମାନେ ମୁଇଁ ଯେତ୍କି ପାଇଥିଲି ସେଟାକେ ମୁଇଁ ଇନୁ ଆପଣମାନଙ୍କର ଲାଗି ଏଡ୍ କରିଦେଇଛେ। ତାପରେ ରୋଷାଣୀରୁ ଫିରଲା ପରେ ଇନୁ ବାଟେ ଗାଲ ସେକିକରି ମାନେ ଭିତରକେ ନେବାର ଥିସି। ତ ଇ ବିଧିଟା ଏନ୍ତା କି ମାନେ ପୁଅଟା ବ୍ରହ୍ମଚାରୀ ନାଇଁ ହେଇକରି ଘରକେ ଫିର୍ ଥରେ ଫିରି ଆସିଲା ବୋଲି ମାଆ ମାନେ ଖୁସି ହେଇକରି ଜିନିଷଟା କରସନ୍। ତ ପହିଲା ଇନୁ ଚିରାଗର ମାମା ତାକୁ କଜଲ ଲଗେଇକରି ଗୋଡ଼ ଧୋଇକରି ମାନେ ଇନୁ ଫୁଲ ଚନ୍ଦନ ସିନ୍ଦୁର ସବୁ କରିକରି ଇନୁ ଗାଲ ସେକିଥିଲେ। ପାନ ପତରରେ 7 ଥର କରି ଗାଲ ସେକସନ୍। ଏନ୍ତା କରି ଆମେ ଇନୁ 9 ଜଣ ଟୋଟାଲ ଗାଲ ସେକିଥିଲୁ ସମସ୍ତେ।
आउ तापरे जेतके जन सेकी पारले भी चलसी किंतु आमे इनु 9 जन गाल सेकी करी तापरे बाकी जेतके जन थिले सेनु फुल चाउल झिटी देकरी समस्ते खाली बंदे देइथिले। तो एटा बड़ोर लास्ट विधि थिला। फाइनाली मैं सबू वीडियो माने पोस्ट करी देइछे अपलोड करी देइछे। जेन माने मोर आगर वीडियो नुहे देखन एबे तक जाई करी निश्चय देखी देबे आ मते कमेंट रे भी जरूर जणाबे कि मोर बड़ूर व्लॉग माने केंता लागला। आउ मो चैनल के सब्सक्राइब जरूर करी देबे आ वीडियोस मान को लाइक और कमेंट जरूर देबे। थैंक यू।